ଆପଣ ଦେଖନ୍ତୁ ଗୋଟେ ପରେ ଗୋଟେ ପ୍ରକୃତ କଥା ଆମ ରାଜ୍ୟରେ ଯଦି ଆମେ ଏତେ ଥର ପ୍ରତିବାଦ କଲା ପରେ ବି ଯଦି ରାଜ୍ୟ ସରକାର ଏପର୍ଯ୍ୟନ୍ତ ଶୋଇକି ରହିଛନ୍ତି ଆଉ କୌଣସି ତା ଉପରେ ନେଉନାହାନ୍ତି ପଦକ୍ଷେପ ତାହେଲେ ଏଇଟା ଲଜ୍ଜାଜନକ ପରିସ୍ଥିତି ଆପଣ ବିଭିନ୍ନ କଥା କୁହନ୍ତୁ ପରୀ କଥା କୁହନ୍ତୁ ଆଜି ଦେଖନ୍ତୁ ମମିତା କଥା ଆମେ କେତେ ଦିନ ରହିବୁ ଚୁପ୍ ସେଥିପାଇଁ ଏହି ବିକ୍ଷୋଭ ଆରମ୍ଭ ହୋଇସାରିଛି ଏଇଟା ଯେପର୍ଯ୍ୟନ୍ତ ମନ୍ତ୍ରୀ ଆରେଷ୍ଟ ନ ହୋଇଛନ୍ତି ୟା CBI ତଦନ୍ତ ନ ହୋଇଛି ସେପର୍ଯ୍ୟନ୍ତ ବିକ୍ଷୋଭ ଚାଲୁ ରହିବ ଆତ୍ମା କାନ୍ଦୁଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ବିଜେଡିର ଯେଉଁମାନେ ମହିଳା ମୋର୍ଚ୍ଚା ତାଙ୍କ ଆତ୍ମା କାହିଁ କାନ୍ଦୁନି ତାଙ୍କର କ'ଣ କେହି ଲାଗୁନି ସେଇଟା ଆପଣ ନିଶ୍ଚିତ ରୂପରେ ତାଙ୍କୁ ପଚାରିଲେ ସେ ନିଶ୍ଚୟ ଉତ୍ତର ଦେଇପାରିବେ କାହିଁକି ନା ଯେତେବେଳେ ଗୋଟେ ମାଆର କଥା ଉଠୁଛି ବା ମା ଭଉଣୀଙ୍କର କଥା ଉଠୁଛି ସେଇଟା ସମଗ୍ର ଓଡ଼ିଶାର କଥା ଉଠୁଛି କାହାର ଘର କଥା ଯଦି ଆପଣଙ୍କ ତାଙ୍କ ଫ୍ୟାମିଲିକୁ ଯାଇଛନ୍ତି ପଚାରିଛନ୍ତି ସେମାନଙ୍କ ଫ୍ୟାମିଲିରେ ଯାହା ବିତିଛି ସେମାନେ କହିପାରିବେ ନାରୀ ନେତ୍ରୀମାନେ କହୁଥିଲେ ଛୋଟ ଆଜ୍ଞା ବିଜେଡିର ନାରୀ ନେତ୍ରୀମାନେ କହୁଛନ୍ତି ଛୋଟ ଘଟଣା ଛୋଟ ଘଟଣା ତାଙ୍କୁ ଯଦି ଲାଗିଥିବ ଛୋଟ ଘଟଣା କିନ୍ତୁ ଯଦି ଆମର ଆଜି ଦେଖନ୍ତୁ ପ୍ରତ୍ୟେକ ଜାଗାରେ କେବଳ ଆମର ଭୁବନେଶ୍ୱରରେ ନୁହେଁ ସବୁ ରାଜ୍ୟରେ ଆମର ସବୁ ଜାଗାରୁ ବିକ୍ଷୋଭ ଆରମ୍ଭ ହୋଇସାରିଲାଣି ତାଙ୍କୁ ଲାଗିଥାଇପାରେ ଛୋଟ ଘଟଣା କାହିଁକିନା ଏଭଳି ଘଟଣା ଗୋଟେ ପରେ ଗୋଟେ ହୋଇସାରିଛି ଆଉ ଆଜି ପର୍ଯ୍ୟନ୍ତ ତା'ର ତଦନ୍ତ କେଉଁଠି ନା କେଉଁଠି ହଜିଯାଉଛି ଲୁଚି ଯାଉଛି ସେ କଥା ବାହାରକୁ ଆସୁନି କିନ୍ତୁ ପ୍ରକୃତ କଥା ବାହାରକୁ ଆସିବା ଦରକାର CBI ତଦନ୍ତ ହେବା ଦରକାର